ଆଉ ଗୋଟେ ଗୀତ ଥିଲା ପହଁରା ଶିଖିବି ଶିଖିବି ଶିଖି ପ୍ରେମ ନଈରେ ମୁଁ ବୁଡ଼ି ମଲିଣି। ଆରେ ତ ପହଁରିଆ ଆଉ କାଢା ପାଇବନି, ତୁ ସେ ନଈ ଭିତରେ କାହିଁ ବହୁଥିଲୁ? ଇଏ କ'ଣ ତମ ଗାଁ ନଈ ହେଇଛି? ଇରେ ପ୍ରେମ ନଈ ପ୍ରଚୁର ସୋ ଡାଣେ। କେତେ ମୁନି ଋଷି ଦେବରାଜ ଇନ୍ଦ୍ରଙ୍କର ନାକ ପାଟିରେ ପାଣି ବସି ଯାଇଥିଲା। ତୁମେ ଆଗ ତମ ଗାଁ ପୋଖରୀ ଗାଡ଼ିରେ ପ୍ରାକ୍ଟିସ୍ କର, ତାପରେ ପ୍ରେମ ନଈକି ଯିବ। ଆଉ ତମେ ବୁଡ଼ି ପାରିବୁ ନା କି ଆମେ ବୁଡ଼ି ପାରିବୁ? ଆଉ ଗୋଟେ ଗୀତ ଥିଲା ପାଦରେ ପାଦ ଛନ୍ଦା ପାଦେ ନୂପୁର ବନ୍ଧା ଯୋଡ଼ି ମୋ ହୁରିଆରେ ବଜା ମକୁନ୍ଦା ବଜାରେ ବାଦା ବାଲା ଧାକ ତିନା ତିନି ତିନି ତିନିଟା। ଆଚ୍ଛା ତୁ ମକୁନ୍ଦାକୁ ଯୋଡ଼ି ମୋହୁରି ବଜାଇବାକୁ କହିଲୁ, ବାଜା ବାଲାକୁ ବାଜା ବଜା କହିଲୁ, ପୁଣି ସ୍ୱର ବି କହିଥିଲୁ ଧାକ ତିନା ତିନି ତିନିକି ତିନିଟା। ନିଜେ ପାଦରେ ନୂପୁର ବାନ୍ଧି ପାଦକୁ ପାଦ ଛନ୍ଦିକି ବସିଲୁ। ଆଚ୍ଛା ତୁ ତ ମ୍ୟୁଜିକ୍ ସାଇଡ୍ କରିଦେଲୁ, ନାଚିବ କିଏ? ଇଏ ଥିଲା ହସି ମଜାକର କଥା। ଏମିତି ଆହୁରି ବହୁତ ଗୀତ ଅଛି ଯେଉଁଗୁଡ଼ା ଆଲୋଚନା ଯୋଗ୍ୟ ନୁହଁ, କିନ୍ତୁ ଆପଣମାନେ ଯଦି କମେଣ୍ଟ କରିବେ ମୁଁ ତାକୁ ବି